ନମସ୍କାର ସାଙ୍ଗମାନେ, ମୁଁ ମହେଶ୍ୱର। ଆଜି ଜାଣିବା ଚାଇନା କେମିତି ତାର ମହାକାଶରେ ଦବଦବା ବଢ଼େଇବା ପାଇଁ ଯାଉଛି ଏବଂ ଏହି ଦବଦବା ସାରା ବିଶ୍ୱ ଦେଖିବେ। କାରଣ ଚାଇନା ଏବେ ଏଇଭଳି ପରିସ୍ଥିତି ଓ ଗତି ଦେଇକି ଯାଉଛି, ଯାହାକି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କୌଣସି ଦେଶ ତାଙ୍କୁ ବା ଟକ୍କର ଦେବା କେହି ସମ୍ଭବପର ନୁହେଁ। ଆମେ ଜାଣିଛେ, ଆମେ ଦେଶ ଦେଶ ମଧ୍ୟରେ ପାଠ ପଢ଼ୁଛେ ଏବଂ ଜାଣିଛେ ଯେ ଏବେ ଦେଶ ଦେଶ ମଧ୍ୟରେ ଯେଉଁ ଦେଶ ମହାକାଶରେ ବେଶୀ ସ୍ୟାଟେଲାଇଟ୍ କିମ୍ବା ବିଜ୍ଞାନ କୌଶଳ ପରୀକ୍ଷା କରିପାରିଲା, ସେଇ ଦେଶ ଏବେ ଆମେ ଜାଣିଛେ ସେଇ ଦେଶ ହେଉଛି ବିକଶିତ ଦେଶ। କିନ୍ତୁ ଏବେ ଚାଇନା ଏମିତି ବା କରିବା ପାଇଁ ଯାଉଛି, ଆପଣଙ୍କୁ କହିଲି ବା 100 ବର୍ଷ ପର୍ଯ୍ୟନ୍ତ ଚାଇନାକୁ କେହି ଟକ୍କର ଦେବା ସମ୍ଭବପର ହୋଇପାରିବନି। କାରଣ ଏବେ ଚାଇନା କରିବାକୁ ଯାଉଛି ମ୍ୟାଗ୍ନେଟିକ୍ ଲେଭିଟେଟିଭ୍ ସିଷ୍ଟମ୍, ଯେଉଁ ସିଷ୍ଟମ୍ ଦ୍ୱାରା କି ଚାଇନା ମହାକାଶକୁ ବିନା ତେଲ ବା ବିନା ଇନ୍ଧନରେ ରକେଟ୍ ଛାଡ଼ିବ ପୁଣି ମହାକାଶକୁ। ଆପଣମାନେ ଛୋଟବେଳେ ଜାଣିଥିବେ ବା ଦେଖିଥିବେ କି ଦୁଇଟି ଚୁମ୍ବକ ଯଦି ଆମେ ରଖିଦେବା, ତାହେଲେ ଯଦି ଗୋଟେ କଏନ୍କୁ ଦେଇଦେବା, ତାପରେ ଯଦି ଆମେ ଯେବେ ଯଦି ଚୁମ୍ବକକୁ ନେବା ତ ତାହେଲେ କଏନ୍ଟି ମଧ୍ୟ ଯିବ। ସେଇଭଳି ବିନା ତେଲରେ ଆମେ ଏ ସରି ଚାଇନା ମହାକାଶକୁ ଛାଡ଼ିବ ରକେଟ୍ ଏବଂ ଏହା ବହୁତ ସ୍ୱଳ୍ପ ଖର୍ଚ୍ଚରେ ବା ବହୁତ କମ୍ ଖର୍ଚ୍ଚରେ ହେବ। ଯେମିତି ଆମେରିକା ଏବେ ତାର ରକେଟ୍ ଫାଲକନ୍ 9, ଯେଉଁ ରକେଟ୍ କି ମହାକାଶକୁ ଯିବ କିନ୍ତୁ ସେ ପୁଣି ଫେରି ଆସିବ, ଯାହାଦ୍ୱାରା ବହୁତ କମ୍ ଖର୍ଚ୍ଚ ମଧ୍ୟ ହେବ। ଏବଂ ଆମ ଭାରତରେ ଯେମିତି ଏସ୍ଏସ୍ଏଲ୍ଭି ବା ଜିଏସ୍ଏଲ୍ଭି ର ବହୁତ ଖର୍ଚ୍ଚ ହେଉଛି। ଏସ୍ଏସ୍ଏଲ୍ଭି ତ ବହୁତ କମ୍ ଖର୍ଚ୍ଚ, କିନ୍ତୁ ଜିଏସ୍ଏଲ୍ଭି ବହୁତ ଅଧିକା ଖର୍ଚ୍ଚ ହେଉଛି, ଯେଉଁଟାକି 200 କୋଟି। ମାନେ ଗୋଟେ ରକେଟ୍କୁ ଆମେ ଯଦି ଏସ୍ ଏସ୍ ସରି ଜିଏସ୍ଏଲ୍ଭି ଯଦି ଆମେ ତିଆରି କରିବା ପାଇଁ ଚାହୁଁଛେ, ତାପରେ 200 କୋଟି ଖର୍ଚ୍ଚ ହେବ ଏବଂ 3 ମାସ ସମୟ ଲାଗିବ। କିନ୍ତୁ ଏବେ ଯେଉଁ ଚାଇନା ଯେଉଁ ଭାବେ ରକେଟ୍ ପ୍ରେରଣ କରିବ ମହାକାଶକୁ, ବହୁତ କମ୍ ଖର୍ଚ୍ଚରେ ହେବ ଏବଂ ବହୁତ ହଜାର ହଜାର ସେ ରକେଟ୍ ଛାଡ଼ିପାରିବ। ସାମରିକ କ୍ଷେତ୍ରରେ ହେଉ କିମ୍ବା ଯୁଦ୍ଧ କ୍ଷେତ୍ରରେ ହେଉ, ତାର ସବୁଆଡ଼େ ନଜର ରହିବ।